ନମସ୍କାର, ଶୁଭ ସକାଳ। ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏହି ହୋଲି ଉତ୍ସବର ଦୁଇଟି କାରଣ କହିବି, ଯାହାକି ଆପଣଙ୍କ ଜୀବନକୁ ସବୁବେଳେ ଭଲରେ ରଖିବ ଆଉ ଈଶ୍ୱର ସବୁବେଳେ ଆପଣଙ୍କୁ ଭଲରେ ରଖିବେ। ବନ୍ଧୁ, ଆଜିର ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ କହିବି, ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ଦୟାକରି ଲାଇକ୍ ଏବଂ ସେୟାର କରିବେ, ଆଉ ତା ଛଡ଼ା ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁରନ୍ତ ଆପଣଙ୍କ ନିକଟରେ ପହଞ୍ଚି ଯାଇପାରିବ। ତା ଛଡ଼ା ଆଉ ଗୋଟେ କଥା ଭୁଲିବେନି, ଆପଣ ସବସ୍କ୍ରାଇବ କରିବା ବେଳେ ତଳେ ଥିବା ବେଲ୍ ବଟନ୍କୁ ଦବାଇବାକୁ ଭୁଲିବେନି, ଏବଂ ଯାହାକୁ ଯାହାଦ୍ୱାରା କି ମୋର ଭିଡ଼ିଓଟି ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ହୋଲି ଉତ୍ସବ। ହୋଲି ଉତ୍ସବ ଆମେ କାହିଁକି ପାଳନ କରୁଛେ, ଏହା ଉପରେ ଏକ ଶାସ୍ତ୍ରୀୟ କାରଣ ରହିଛି। ଶାସ୍ତ୍ରୀୟ କାରଣ ହେଉଛି, ଆଜିକୁ ବହୁତ ବର୍ଷ ପୂର୍ବେ, ମାନେ ପୁରାଣ ଯୁଗର କଥା ଇଏ, ସେତେବେଳେ ସତ୍ୟଯୁଗ ଚାଲିଥାଏ ଏବଂ ସତ୍ୟଯୁଗରେ ଭଗବାନ ନୃସିଂହ ଅବତାର ନେଇଥାନ୍ତି। ସେ ନୃସିଂହ ଅବତାର ସମୟରେ ପୃଥିବୀ ଲୋକରେ ହିରଣ୍ୟକଶିପୁ ନାମରେ ଏକ ଅସୁର ରାସ କରୁଥାଏ, ଏବଂ ତା ଅତିଷ୍ଠରେ ଏମିତି ପୃଥିବୀବାସୀ ଏତେ ଅତିଷ୍ଠ ହୋଇଗଲେ, ସେମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ଏବଂ ତା ସାଙ୍ଗକୁ ହିରଣ୍ୟକଶିପୁର ଭଉଣୀ, ସେ ମଧ୍ୟ ସାରା ବିଶ୍ୱବାସୀକୁ ଅଥୟ କରିକି ରଖିଦେଇଛି, ଏବଂ ତାକୁ ବରଦାନ ପ୍ରାପ୍ତ ହୋଇଥିଲେ କି ଯେ ଅଗ୍ନି ତାକୁ ସ୍ପର୍ଶ କରିପାରିବ ନାହିଁ କି ଅଗ୍ନି ତାକୁ ଜଳାଇ ପାରିବ ନାହିଁ, ଏବଂ ଏହି ବରଦାନରୁ ସେ ଯଥେଷ୍ଟ ଫାଇଦା ଉଠାଉଥିଲା। ଏବଂ ଦିନେ କ'ଣ ହୋଇଛି, ଭଗବାନଙ୍କ ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ ତାକୁ ତା ଭାଇର ପରାମର୍ଶ କ୍ରମେ ତାକୁ ଅଗ୍ନିରେ ପୋଡ଼ିବା ପାଇଁ ନେଇକି ଯାଉଥିଲା। ଅଗ୍ନିରେ ସିନା ପୋଡ଼ିବାକୁ ଯାଉଥିଲା, କିନ୍ତୁ ଯେହେତୁ ପ୍ରହ୍ଲାଦ ପାଖରେ ଭଗବାନଙ୍କର ଶକ୍ତି ଥିଲା, ତେଣୁକରି ପ୍ରହ୍ଲାଦର କୌଣସି କ୍ଷତି ହେଲାନି, ବରଂ ତା ଜାଗାରେ ହିରଣ୍ୟକଶିପୁର ଭଉଣୀ ତାର ମୃତ୍ୟୁ ହୋଇଗଲା। ଏବଂ ମୃତ୍ୟୁ ହେଲା ପରେ ତାର ଆତ୍ମା ଯେତେବେଳେ ଯାଇକି ଯମରାଜଙ୍କୁ ପଚାରିଥିଲା ଯେ ମୋର ମୃତ୍ୟୁ କାହିଁକି ହେଲା, ମୁଁ ତ ଅଗ୍ନିଦେବ ମୋତେ ବରଦାନ ଦେଇଥିଲେ, କିନ୍ତୁ ମୋର ମୃତ୍ୟୁ କାହିଁକି ହେଲା, ସେଠି ଯମରାଜ କହିଥିଲେ ଯେ ଅଗ୍ନିଦେବ ତୁମକୁ ବରଦାନ ଦେଇଥିଲେ ସଂସାରର ହିତ ସାଧନ ପାଇଁ, କିନ୍ତୁ ତୁମେ ତାକୁ ଅହିତ କାମରେ ଲଗେଇଥିଲ, ସେଥିପାଇଁ ତୁମର ବର ନିଷ୍ଫଳ ହୋଇଗଲା, ଏବଂ ସେଇ ଜାଗାରେ ନିଷ୍ଫଳ ହେଲା ଯେଉଁ ଜାଗାରେ କି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଉପସ୍ଥିତ ଥିଲେ। ସେଇଠି ହିରଣ୍ୟକଶିପୁଙ୍କର ଭଉଣୀ ଯମରାଜଙ୍କୁ ଭୁଲ ମାଗିଥିଲା, ଏବଂ ତାଙ୍କୁ ତାଙ୍କର ସେ ବରର ମହତ୍ତ୍ୱ ବିଷୟରେ କେମିତି ତାଙ୍କର ବର ତାଙ୍କୁ କାମ ଦେବ ଏସବୁ ବିଷୟରେ ସାହାଯ୍ୟ ମାଗିଥିଲା। ସେତେବେଳେ ଯମରାଜ ଅଗ୍ନିଦେବଙ୍କୁ ସ୍ମରଣ କରିବାରୁ ଅଗ୍ନିଦେବ ତାଙ୍କ ସମ୍ମୁଖରେ ଆସିଲେ, ଉଭା ହେଲେ ଏବଂ କହିଲେ, ଯେହେତୁ ତୁମର ବର ନିଷ୍ଫଳ ହୋଇଯାଇଛି, ତେଣୁକରି ଏ ବର ଆଉ ତୁମର କୌଣସି କାମରେ ଲାଗିବନି, ମୁଁ ତୁମକୁ ଏଇ ଆଶୀର୍ବାଦ ଦେଉଛି, ଆଜିଠାରୁ ପ୍ରତ୍ୟେକ ଦିନ ଆଜିର ଦିନରେ ତୁମ ନାମରେ ସାରା ବିଶ୍ୱବାସୀ ଏହି ଉତ୍ସବକୁ ପାଳନ କରିବେ, ଯାହାଦ୍ୱାରା କି ଭବିଷ୍ୟତରେ ଏହା ହୋଲି ଉତ୍ସବ ନାମରେ ଖ୍ୟାତ ହେବ। ହୋଲି ଉତ୍ସବ ଏଇଥିପାଇଁ ଦିଆଗଲା, ହିରଣ୍ୟକଶିପୁଙ୍କର ଭଉଣୀଙ୍କ ନାଁ ଥିଲା ହୋଲିକା, ତାଙ୍କରି ନାଁରୁ ନାମକରଣ ହୋଇ ହୋଲି ଉତ୍ସବ ନାମରେ ନାମିତ ହୋଇଛି। ସେହିଦିନଠୁ ଆମେ ପ୍ରତ୍ୟେକ ବର୍ଷ ଏହି ଦିନରେ ଆମେ ହୋଲି ଉତ୍ସବକୁ ଖୁବ୍ ଧୁମ୍ଧାମରେ ପାଳନ କରିଆସୁଛେ। ଇଏ ତ ଗଲା ଶାସ୍ତ୍ରୀୟ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି ଖୋଦ ଆପଣମାନଙ୍କ ପାଇଁ। ବନ୍ଧୁ, ମୁଁ ଦେଖିଛି ପ୍ରତ୍ୟେକ ଜାଗାରେ ଏହି ହୋଲି ଉତ୍ସବକୁ ନେଇ ଲୋକମାନେ ଜୋର ଜବରଦସ୍ତ ରଙ୍ଗ ବୋଳନ୍ତି, ଯେମିତିକି ରାସ୍ତାରେ ଯାଉଥିବା ଲୋକମାନଙ୍କ ଉପରକୁ
କ'ଣ କି କୌଣସି ବୃଦ୍ଧ ବୟସ୍କଙ୍କ ଉପରକୁ, କୌଣସି ଛୋଟ ପିଲାଙ୍କ ଉପରକୁ ଜବରଦସ୍ତ ମଜାରେ ରଙ୍ଗ ପଡ଼ିଥାନ୍ତି। କିନ୍ତୁ ଏହାଦ୍ୱାରା ହୋଲି ପର୍ବ ଭଲରେ ପାଳନ କରାଯାଏ ନାହିଁ, ବରଂ ପରସ୍ପର ବିରୁଦ୍ଧରେ ଝଗଡ଼ାଝାଟି ହୁଏ, ଗଣ୍ଡଗୋଳ ହୁଏ। କିନ୍ତୁ ଏଇଥିରୁ ବର୍ତ୍ତିବା ପାଇଁ ଆଜିଠୁ ଆମେ ଶପଥ ନେବା କି କାହାର କୌଣସି ବିନା ଇଚ୍ଛାରେ ତାଙ୍କୁ ଆମେ ରଙ୍ଗ ବୋଳି ପାରିବା ନାହିଁ। ସମସ୍ତେ ମନ ଖୁସିରେ ରଙ୍ଗ ହୋଲି ପର୍ବକୁ ପାଳନ କରିବା। ଆଉ ସବୁବେଳେ ଗୋଟିଏ କଥା ମନେ ରଖିବେ ଯେ ହୋଲିରେ ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁ ନାହିଁ, ଖୋଦ ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆମ ଶରୀର ପାଇଁ ଭଲ। ଆଉ ରାସାୟନିକ ରଙ୍ଗ ଆମ ଶରୀର ପାଇଁ ବହୁତ ପ୍ରକାର ଖରାପ, ଆମ ଶରୀରକୁ କ୍ଷତି ଆଡ଼କୁ ନେଇଯାଇପାରେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଦୃଢ଼ ହସ୍ତ ହୋଇ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ହୋଲିରେ ରାସାୟନିକ ରଙ୍ଗ ଆଦୌ ଖେଳନ୍ତୁ ନାହିଁ, ସଦାସର୍ବଦା ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ। ଯେମିତିକି ଆମର ଉଦାହରଣ ସ୍ୱରୂପ ହଳଦୀ, ହଳଦୀ ହେଉଛି ଆଣ୍ଟିସେପ୍ଟିକ, ତେଣୁକରି ସିଏ ହେଉଛି ଆମ ଶରୀର ପାଇଁ ଭଲ, ଯାହାଦ୍ୱାରା ଆମେ ହଳଦୀରେ ହୋଲି ଖେଳିଲେ ଆମ ପର୍ବକୁ ପର୍ବ ପାଳନ ହେବ, ଦୁଇରେ ଆମ ଶରୀର ସବୁବେଳେ ସୁସ୍ଥ ଏବଂ ସତେଜ ରଖିବ। ଆଉ ହଳଦୀ ଆମ ଶରୀରର ବିଭିନ୍ନ ପ୍ରକାର ଚର୍ମ ରୋଗରୁ ରକ୍ଷା କରିଥାଏ। ତେଣୁ ଆପଣମାନେ ସଦାସର୍ବଦା ଧ୍ୟାନ ରଖିବେ, କୌଣସି ପ୍ରକାର ରାସାୟନିକ ରଙ୍ଗ ବ୍ୟବହାର କରିବେ ନାହିଁ, ଏବଂ କାହାରି ବି ନିଜସ୍ୱ ଇଚ୍ଛା ନଥିଲେ ମଧ୍ୟ କେବେ ବି ତାକୁ ରଙ୍ଗ ବୋଳିବେ ନାହିଁ। ଏହା ହେଉଛି ମୋ ଚ୍ୟାନେଲର ଉଦ୍ଦେଶ୍ୟ, ସଦାସର୍ବଦା ସବୁ ବର୍ଷ ଭଳି ସଦାସର୍ବଦା ହୋଲିକୁ ଏକ ଉତ୍ସବ ଭାବରେ ପାଳନ କରିବେ। କୌଣସି ମଜା ମଜଲିସ୍ ନାହିଁ, ଥଟା ତାମସା ନାହିଁ, ମଦ ଭୋଜି ଭାତ ଏସବୁ ନାହିଁ। ଯେମିତି ଗୋଟେ ପାଳନ କରିବା କଥା ସିଷ୍ଟମେଟିକାଲି ସେଇଭଳି ଭାବରେ ହୋଲି ଉତ୍ସବକୁ ପାଳନ କରିବେ। ତେଣୁ ଆଜିର ଭିଡ଼ିଓ ଏତିକିରେ ରଖୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓକୁ ଆପଣମାନେ ଯଥେଷ୍ଟ ପରିମାଣରେ ପସନ୍ଦ କରିବେ ବୋଲି ଆଶା କରୁଛି, ଏବଂ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, ଆଉ ତଳେ ଥିବା ବେଲ୍ ବଟନ୍କୁ ଦବାଇବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେଉଁ ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼୍ କରିବି ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଶୁଭ ସକାଳ, ହାପି ହୋଲି, ଭଗବାନ ଆପଣଙ୍କ ଏବଂ ଆପଣଙ୍କ ପରିବାରକୁ ସଦାସର୍ବଦା ଭଲରେ ରଖିଥାନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।